ସମସ୍ତେ ଅଛନ୍ତି, ପ୍ରଦୀପ୍ତ ନାୟକ, ତାଙ୍କ ସହ ଆଲୋଚନା କରିବା। ସାର୍, ଏଇ ଦୃଶ୍ୟ ପ୍ରଥମ ଥର ଦେଖିବା ପାଇଁ ମିଳିଲା, ଆପଣ ନବୀନ ନିବାସକୁ ଆସିଲେ, ମୁଖ୍ୟମନ୍ତ୍ରୀ ଖୋଦ ଆପଣଙ୍କୁ ନାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପଦାକୁ ଆସି ସ୍ୱାଗତ କଲେ, ଆମେ ନ ଆସିବା ଅନ୍ଧ, ଆମେ ଘର ଭିତର ଯିବାର ବ୍ୟବସ୍ଥା ନଥିଲା, ଘରକୁ ଆମେ ପ୍ରବେଶ କରିବାର ନଥିଲା। କାରଣ ପ୍ରତାପ ଭାଇ କହିଲା, ଏଇଟା ପବିତ୍ର ଗୃହ, ଏଇଠି ପାପୀମାନେ ପାପ ଧୋଇବାକୁ ଯାଆନ୍ତି, ମୁଁ ପଶିବାର ନଥିଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ କରି ମୁଁ ଭିତରକୁ ଗଲି ଏବଂ ଆଲୋଚନା କରିବାର ବି ଅବସର ହେଲା। ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ବାଚସ୍ପତି ସାଙ୍ଗରେ ଆଲୋଚନା କରି ସର୍ବଦଳୀୟ ବୈଠକ ଡାକିବେ ଏବଂ ଧାନ ଉଠେଇବେ ଏବଂ ବିଧାନସଭା ଚାଲିବାର ବ୍ୟବସ୍ଥା କରିବେ। ସାର୍, ଏଇ ଯେଉଁ ପ୍ରତାପ ଜେନା ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି? ନାଇଁ, ଏ ପ୍ରକାର ମନ୍ତବ୍ୟ ଦେବା ଉଚିତ ନୁହେଁ। ମୁଁ ତ ପଶିନଥାନ୍ତି ଯଦି ମୁଖ୍ୟମନ୍ତ୍ରୀ ପଦାକୁ ବାହାରି ନଥାନ୍ତେ। ମୁଁ ଯେଉଁ ପ୍ରତାପ ଜେନା ଯେଉଁଭଳି ଭାବରେ କହିଲେ ଯେ ଏଇଟା ପବିତ୍ର ଗୃହ, ଏଠିକି ଯିଏ ଯିବ ପାପ ଧୋଇବ, ଯିଏ ପାପୀ ସେମାନେ ଯାଆନ୍ତି, ଆମେ ମୁଁ ପ୍ରବେଶ କରିନଥାନ୍ତି। ମୁଖ୍ୟମନ୍ତ୍ରୀ ସ୍ୱୟଂ ଯେତେବେଳେ ଆସିକି ଡାକିଲେ ଆଲୋଚନା କରିବା ପାଇଁ, ଆମେ ଭିତରକୁ ନ ଯିବା ଉଚିତ ହେଇନଥାନ୍ତା, ତେଣୁ ମୁଁ ପ୍ରବେଶ କଲି। ଆପଣ ଏ ମନ୍ତବ୍ୟକୁ ନିନ୍ଦା କରିବେ କି? କହିବା ପବିତ୍ର ଗୃହ ମନ୍ତବ୍ୟକୁ ନିନ୍ଦା କୋଟା, ଏ ମନ୍ତବ୍ୟକୁ ମୁଁ ନିନ୍ଦା କରୁଛି। ସାର୍, କ'ଣ ଷ୍ଟେଟମେଣ୍ଟ ଏକ୍ଜାକ୍ଟଲି ସାର୍ ରାଜୀବ ସିଂ ଜଣାଇବା ପାଇଁ ଚାହିଁ, ମନ୍ତ୍ରୀ ପ୍ରତାପ ଜେନା ବିରୋଧ ଦଳକୁ ଆସିକି ଏଭଳି ଶବ୍ଦ କାହିଁ କହିଲେ? ଏ ପ୍ରକାର ଶବ୍ଦ କହିବା ସେ କ୍ଷମା ମାଗିବାର ଉଚିତ। ବିଧାନ ନବୀନ ବାବୁଙ୍କର ଘର ପବିତ୍ର ଗୃହ, ଏଠିକି ପାପୀମାନେ ଯାଆନ୍ତି, ତାହେଲେ ବିଜୁ ଜନତା ଦଳର ସମସ୍ତ ଲୋକ ପାପିକି ପାପ ଧୋଇବା ପାଇଁ ସକାଳେ ସଞ୍ଜେ ଆସନ୍ତି କି? ସେ ତାର ଜବାବ ରଖିବାର ଆବଶ୍ୟକତା ଅଛି। ଆମେ କେହି ପାପ ନୁହେଁ, ପାପୀ ନୁହୁଁ। ମୁଖ୍ୟମନ୍ତ୍ରୀ ଯଦି ସ୍ୱୟଂ ଆସିନଥାନ୍ତେ, ଆମେ ଭିତରକୁ ପ୍ରବେଶ କରିନଥାନ୍ତୁ, ଆମେ ବାହାରୁ ଡାକିକି ପଳେଇ ଯାଇଥାନ୍ତୁ। ମଣ୍ଡିରୁ ଧାନ ଉଠିବ, ଧାନ ନ ଉଠିଲେ ଗୃହ ଚାଲିବ ନାହିଁ, ଧାନ ଉଠିବା ପାଇଁ ଆମେ କହିବା ପାଇଁ ଆସିଥିଲୁ। ସୁଭାଷ ପାଣିଗ୍ରାହୀ କଥା ଉଠି ନାହିଁ, ସୁଭାଷ ପାଣିଗ୍ରାହୀ କିଛି ଭୁଲ କରିନାହାନ୍ତି, କ୍ଷମା ମାଗିବେ। ବିଜେଡି ବିଜେଡିର ଜିତ ଥିଲା, ବିଜେଡି ରାଜ୍ୟପାଳଙ୍କ ପାଖରେ ଫେରା ଦେଇଥିଲା, ସୁଭାଷ ପାଣିଗ୍ରାହୀ କ୍ଷମା ମାଗୁ ନହେଲେ ଗୃହ ଚାଲିବନି। ବିଧାନ ମୁଖ୍ୟମନ୍ତ୍ରୀ କ୍ଷମା ମାଗିବା ଉଚିତ। ତାଙ୍କ ରାଜ୍ୟର ଜଣେ MLA ବାଧ୍ୟ ହେଉଛନ୍ତି ଯେ ମୁଁ ବିଷ ପିଇ ମରିବି ବୋଲି କହୁଛନ୍ତି, ଏବଂ ତାର ପୂର୍ବରୁ ଯଥେଷ୍ଟ ପୂର୍ବରୁ ଆତ୍ମଦାହ କରିବା କଥା, ଆତ୍ମାହୁତି ଦେବା କଥା ସେ କହିଥିଲେ, ସେ କ'ଣ ସାଙ୍ଗେ ସାଙ୍ଗ କରିଛନ୍ତି କି? ତେଣୁ ତାଙ୍କର କିଛି ଭୁଲ ନାହିଁ, ସେ କ୍ଷମା ଭାବରେ ଅବକାଶ ନାହିଁ। କାଲିଠୁ ମୁଖ୍ୟମନ୍ତ୍ରୀ ଯିବେ କି ବିଧାନସଭା? ଆରେ ସାନିଟାଇଜରରେ ପିଇକି କେହି ମରନ୍ତି ନାହିଁ, ପ୍ରମିଳା ମଲ୍ଲିକ ବି କହିଛନ୍ତି ସାନିଟାଇଜର ପିଇକି କିଏ ମରେ କି? ତେଣୁ ସାନିଟାଇଜର ହାତ ଧୁଆ ସାମଗ୍ରୀ ତାକୁ କହିଲେ କ'ଣ କଷ୍ଟ ହେଇଥାନ୍ତା, କିଏ ମରିନଥାନ୍ତେ? ଆପଣଙ୍କୁ ସ୍ୱାଗତ କରିବା ପାଇଁ ଏଠି ଶଙ୍ଖ ବାଜିଲା, ଫୁଲ ଚନ୍ଦନ ଦେଇ ରେଡ଼ି ଥିଲେ, ଏଇ ଦୃଶ୍ୟ କେବେ ଦେଖିଥିଲେ? ଶୁଭ ଶଙ୍ଖ, ଶଙ୍ଖ ଶଙ୍ଖ ପାର୍ଟିର, ତାଙ୍କର ବିଜୁ ଜନତା ଦଳର ଶଙ୍ଖ ନୁହେଁ, ବିଷ୍ଣୁର ଶଙ୍ଖ, ପଞ୍ଚଜନ୍ୟ। ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତି, ଆପଣ ଗୃହର ନେତା, ବିଧାନସଭା ଚଲାଇବା ଆପଣଙ୍କର କାମ, ସେ ହଁ କଲେ ଆସିବେ, ସର୍ବବାଚସ୍ପତି ସହିତ ଆଲୋଚନା କରି ସର୍ବଦଳୀୟ ବୈଠକ ଡାକି ଏହାର ସମାଧାନ କରିଥିଲେ, ସେ କହିଛନ୍ତି। ଆପଣ ଶୁଣୁଥିଲେ ବିଜେପିର ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ବିଜେପିର ବିଧାୟକମାନେ। ଆଲୋଚନା ପରେ ବର୍ତ୍ତମାନ ନବୀନ ନିବାସରୁ ବାହାରିକି ବିଜେପିର ବିଧାୟକମାନେ ଯାଉଛନ୍ତି। ପ୍ରଦୀପ୍ତ ନାୟକ ଯାହା ପ୍ରତିକ୍ରିୟା ରଖୁଥିଲେ କି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ମଣ୍ଡିରୁ ଧାନ ଉଠିବା ନାହିଁ, ପ୍ରତିଶ୍ରୁତି ଦେଇଛନ୍ତି କି ସର୍ବଦଳୀୟ ବୈଠକ ଡାକିବେ, ବାଚସ୍ପତି ଉପସ୍ଥିତ ରହିବେ, ଗୃହ କେମିତି ସୁରୁଖୁରୁରେ ଚାଲିପାରିବ ସେ ନେଇ ଆଲୋଚନା ହେବ।